ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜି ଟିକେ ବାଇଗଣରେ ଚଟପଟା ବନେଇବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ସୋରିଷ ନେଇ ନେଇଛି ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ମୁଁ ଭଲସେ ପୁରା ତାକୁ ପେଷ୍ଟ କରିନେଇଛି, ଗ୍ରାଇଣ୍ଡ କରିନେଇଛି। ବାଇଗଣକୁ ଭଲସେ ଧୋଇ ନେଇକି ତାକୁ ମଝିରୁ ଛୁରୀ ସାହାଯ୍ୟରେ କାଟି ନେବା ଏମିତି। ଦେଖନ୍ତୁ, ମୁଁ କେମିତି କାଟିଛି। ତାପରେ ଦେଖନ୍ତୁ, ସେ ଯେଉଁ କଟା ହେଇଛି ନା ମଝିରେ, ତ ପୋକ ଲାଗି ଯାଇଥିଲା, ମୁଁ ସେଥିପାଇଁ ତାକୁ କାଟି ନେଇଛି। ତ ଏବେ ଆମେ ପିଆଜ ସବୁ କାଟି ନେଇକି ରେଡ଼ି କରିନେବା। ରେଡ଼ି କରିନେଇଛି। ତ ଦେଖନ୍ତୁ, ତେଲ ପକାଇକି, ଜିରା ପକାଇକି, ପିଆଜ ଯେଉଁ ରଖିଥିଲି କାଟିକି, ତାକୁ ପକାଇଦେବା। ତାପରେ ଲୁଣ ଟିକେ ପକାଇକି, ତାପରେ ମସଲା ପକାଇକି ତାକୁ ଭଲସେ କଷି ନେବା। ତ ଏମିତି ଶୁଖିଲା ଶୁଖିଲା କଷି ନେଇକି, ମସଲାକୁ ଏମିତି ଶୁଖିଲା କଷି ନେଇକି ମୁଁ ବାହାରକୁ ବାହାର କରି ନେଇଛି। ତାପରେ ସେ ଥଣ୍ଡା ହେଲା ପରେ ତାକୁ ମୁଁ ବାଇଗଣ ଭିତରେ ଦେଇକି ଭଲସେ ଷ୍ଟଫିଂ କରିଦେଇଛି। ତ ଦେଖନ୍ତୁ, ଏମିତି କରିଦେବେ। ତ ତାପରେ ଆମେ ତେଲ ପକାଇକି କଢ଼େଇରେ, ତାପରେ ଆମେ ତାକୁ ଭଲସେ ଫ୍ରାଏ କରିନେବା ବାଇଗଣକୁ। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆଉ ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ଏମିତି ଖାଇବାର ମଜା ନିଅନ୍ତୁ। ଆଉ ଦେଖନ୍ତୁ, ମୋ ପୁଅ ମୋ ସହିତ କେମିତି ଖେଳୁଥିଲା। ଆଉ ତାପରେ ଟିକେ ମଜାମସ୍ତି କରିନେଲି, ତାପରେ ଖାଇବାକୁ ଗଲି। ଆଉ ଦେଖନ୍ତୁ, ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।